ସୋସିଆଲ ମିଡିଆରେ ମହିଳା ଅସୁରକ୍ଷିତ। ସରକାରଙ୍କ ବିରୋଧରେ କୌଣସି ପୋଷ୍ଟ କଲେ ମିଳୁଛି ଅସଭ୍ୟ ଭାଷାରେ କମେଣ୍ଟ। ବିରୋଧୀଙ୍କ ସମାଲୋଚନାକୁ ସହି ପାରୁନି କି ବିଜେଡି। ଏହା କ'ଣ ଶାସକ ଦଳର ଶାଳୀନତା? ବିଶେଷ ଭାବେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନେ ଯଦି କୌଣସି ମନ୍ତବ୍ୟ ଦେଉଛନ୍ତି ତେବେ ବିଜେଡି ନିଜ ଲୋକଙ୍କୁ ଲଗାଇ ଅଶାଳୀନ ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି। ଏହା ଏକ ଦଣ୍ଡନୀୟ ଅପରାଧ। ତେଣୁ ଏହା ବିରୁଦ୍ଧରେ ଅନେକ ସମୟରେ ସାଇବର ଥାନା ଓ ପୋଲିସ ବିଭାଗ ନିକଟରେ ଅଭିଯୋଗ ହୋଇଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ପବ୍ଲିକ ଫୋରମରେ ଲୋକେ ଯାହା ଚାହିଁବେ କହିପାରିବେ, କିନ୍ତୁ ଅସଭ୍ୟ ଭାଷା ପ୍ରୟୋଗ କରୁଥିବା ଲୋକଙ୍କ ଉପରେ ପୋଲିସ ରୋକ ଲଗାଇବା ଆବଶ୍ୟକ। ହେଲେ ଏହା ଓଡ଼ିଶାରେ ଦେଖିବାକୁ ମିଳିନାହିଁ, ଯାହା ଏଭଳି ବ୍ୟକ୍ତିମାନଙ୍କୁ ଆହୁରି ସାହସ ଦେଉଛି। ପୋଲିସ ଶାସକ ଦଳର ଗୋଟିଏ ଏଜେଣ୍ଟ ଭାବେ କାମ କରୁଛି ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ରାଜନୈତିକ କ୍ଷେତ୍ରରେ ଯେଉଁମାନେ ଆମେ କାମ କରୁଛୁ, ଯଦି ବିଜୁ ଜନତା ଦଳ ବିରୁଦ୍ଧରେ କିଛି ବି ମନ୍ତବ୍ୟ ଦିଆଯାଉଛି, ରାଜନୈତିକ ମନ୍ତବ୍ୟ ଦିଆଯାଉଛି, ତାହେଲେ ତାଙ୍କର ଲୋକମାନଙ୍କୁ ଲଗେଇକିରି ସେମାନେ ଆମକୁ ଅତ୍ୟନ୍ତ ଅସଭ୍ୟ, ଅସାମାଜିକ, ଅଶ୍ଳୀଳ, ଯେଉଁଟା ସମାଜରେ ଗ୍ରହଣୀୟ ନୁହେଁ, ସେଭଳି ଭାଷା ପ୍ରୟୋଗ କରୁଛନ୍ତି, ଆଉ ଇଏ ଗୋଟେ ଦଣ୍ଡନୀୟ ଅପରାଧ। କୌଣସି ରାଜନୈତିକ ଦଳ ସୋସିଆଲ ମିଡିଆରେ ଏଭଳି ମନ୍ତବ୍ୟ ଦେବା ପାଇଁ ପ୍ରୋତ୍ସାହିତ କରିବା ଅପରାଧିକ ମାନସିକତାକୁ ସୂଚାଉଛି। ରାଜନୈତିକ ଦଳମାନେ ଗୁଡ଼ାଏ ଫେକ୍ ଆଇଡି ଖୋଲି ଏଭଳି କାର୍ଯ୍ୟ ଚଳାଇଛନ୍ତି ବୋଲି କଂଗ୍ରେସ କହିଛି। ଅନ୍ୟପଟେ ଏସବୁ କାରଣ ଯୋଗୁଁ ସୋସିଆଲ ମିଡିଆରେ ସାଧାରଣ ଲୋକ କୌଣସି ପ୍ରସଙ୍ଗରେ ମତ ପ୍ରକାଶ କରିବାକୁ ଚାହୁଁନାହାନ୍ତି। ଅନେକ ସମୟରେ ରାଜନୈତିକ ଦଳମାନେ, ରାଜନୈତିକ ସଂଗଠନମାନେ ଗୁଡ଼ାଏ ଫେକ୍ ଆଇଡି ଖୋଲିକରି ତାଙ୍କ ସମର୍ଥନରେ ପ୍ରଚାର କରିବା ସହିତ ପ୍ରତିପକ୍ଷର ଯେଉଁ ସମାଲୋଚନା ଆ ବିରୁଦ୍ଧରେ ଅତ୍ୟନ୍ତ ନିମ୍ନ ରୁଚି ସମ୍ପନ୍ନ ମନ୍ତବ୍ୟ ଦେଉଛନ୍ତି, ଯାହା ସେନ୍ସ ଅଫ୍ ଡେମୋକ୍ରାସି ପ୍ରତି ଏଇଟା ଗୋଟେ ଥ୍ରେଟ୍ ଏବଂ ଏହା ଉପରେ ଗୋଟେ କଟକଣା ଲଗାଯିବା ଦରକାର। ସୋସିଆଲ ମିଡ଼ିଆ ଜରିଆରେ ଯେଉଁ ପ୍ରକୃତ ଡିବେଟ୍, ପ୍ରକୃତ ଆଲୋଚନା ମତ ପ୍ରକାଶ ପାଇବ, ସାଧାରଣ ଲୋକଙ୍କ ମତ ପ୍ରକାଶ ପାଇବ, ଯେଉଁ ବିତର୍କ ହେବା କଥା ସେ ବିତର୍କ ହେଉନି। ବିତର୍କ ନ ହୋଇକି ଅଶାଳୀନ ଭାଷାରେ ଆପଣ ଯଦି କରିବେ, କୌଣସି ଲୋକ ଯେଉଁମାନେ ଟିକିଏ ସଚେତନ ଲୋକ, ଯେଉଁମାନେ ଭଦ୍ରଲୋକ, ସେମାନେ ବିତର୍କ ଭିତରକୁ ଯିବେ ନାହିଁ। ଏଇଆ ହିଁ ହେଇଛି। ତେଣୁ ଅଶାଳୀନ ଲୋକମାନଙ୍କ ହାତରେ ବର୍ତ୍ତମାନ ସୋସିଆଲ ମିଡ଼ିଆ କରାୟତ ହେବାକୁ ବସିଛି ଓଡ଼ିଶାରେ। ସମାଲୋଚନା ହେଉ ବା ଆଲୋଚନା, କଟାକ୍ଷ ହେଉ ବା ବ୍ୟଙ୍ଗ, ପ୍ରତି ମୁହୂର୍ତ୍ତରେ ସୋସିଆଲ ମିଡ଼ିଆରେ ସବୁବେଳେ ବିଭିନ୍ନ ପୋଷ୍ଟ ଓ କମେଣ୍ଟ କରାଯାଉଛି, ଯେଉଁଥିପାଇଁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଚାହିଦା ଦିନକୁ ଦିନ ବଢ଼ୁଛି ଓ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତି ଏଥିରେ ଯୋଡ଼ି ହେଉଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଶାଳୀନତା ନ ରହିଲେ ଆଗାମୀ ଦିନରେ ବିରାଟ ସମସ୍ୟା ସୃଷ୍ଟି ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।